ହୀରାକୁଦର 40 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 597692 କ୍ୟୁସିକ୍ ଜଳ ପ୍ରବେଶ କରୁଥିବା ବେଳେ 679683 କ୍ୟୁସିକ୍ ଜଳ ହେଉଛି ନିଷ୍କାସିତ। ମୁଣ୍ଡଳୀରେ ପୂର୍ବାପେକ୍ଷା କମିଛି 1 ଲକ୍ଷ କ୍ୟୁସିକ୍ ଜଳ। ଉଭୟ ଉପର ମୁଣ୍ଡ ଓ ତଳମୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ନରାଜ କାଠ ଯୋଡ଼ିରେ 595763 କ୍ୟୁସିକ୍ ଜଳ ହେଉଛି ପ୍ରଭାବିତ। ଯୋବ୍ରାରେ ମଧ୍ୟ ବିପଦ ସଂକେତ ପାର କରିଛି ମହାନଦୀ। ଏଠାରେ 581583 କ୍ୟୁସିକ୍ ଜଳ ହେଉଛି। ବନ୍ୟା ଯୋଗୁଁ 10 ଜିଲ୍ଲାର 49 ବ୍ଲକ, 369 ଗ୍ରାମ ପଞ୍ଚାୟତ, 1365 ଗାଁର 2 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। ଦୁଇଶହ 37 ଗାଁ ଏବେ ପାଣି ଘେରରେ। 90 ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 700 ଉର୍ଦ୍ଧ୍ୱ ଘର ବନ୍ୟାରେ ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। 24,000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି।